ବାଗେଶ୍ୱରର ଯେଉଁ ବାବାଙ୍କ କଥା ନେଇ କେତେ ଚର୍ଚ୍ଚା ହେଉଛି, ସେ ଲୋକ କିଛି ଯାଦୁ କଲା ଭଳି କଥା ଗୁଡ଼ିକ ମିଡ଼ିଆରେ ବେଶୀ ପ୍ରଚାର କରାଗଲା, ଯାହାକୁ ଗୋଟେ ଝିଅ ଯିଏକି ତାର ସାଇଣ୍ଟିଫିକ୍ କ'ଣ କ'ଣ କାରଣ ଅଛି, ସିଏ ନିଜେ ମଧ୍ୟ ନିଜକୁ ସନ୍ନ୍ୟାସିନୀ ବୋଲି କହିନି କି ମୁଁ କେଉଁ ଧର୍ମରେ ଦୀକ୍ଷିତ ହେଇଛି, ମୁଁ କେଉଁ ବାବାଙ୍କ ଦ୍ୱାରା ଟ୍ରେଣ୍ଡ ହେଇଛି ବୋଲି ସେ କହିନି। ସେ କହିଛି ଯେ ମୁଁ ମଧ୍ୟ ଏ ସମାନ ଚମତ୍କାର କରିଦେଇପାରିବି, କିନ୍ତୁ ଏଟା ଚମତ୍କାର ନୁହେଁ। ସବୁ ଚମତ୍କାର ପଛରେ କିଛି କାରଣ ଥାଏ, ନାଇଁ ତ ଲୋକଙ୍କୁ ଧୋକା ଦିଆଯାଉଥାଏ, ଆଖିର ଧୋକା ବୋଲି ଯେଉଁଟା କୁହାଯାଏ। ପରିଚୟ ଦେବା ଆବଶ୍ୟକ ନାହିଁ। ପରିଚୟ ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶା ଜାଣି ସାରିଲେଣି। ତେଣୁ ପରିଚୟ ଆମେ ପଚାରୁନାହୁଁ, ପଚାରୁଛୁ ଏତିକି। ଗୋଟେ ପାରୁ ହେଲେ ମୁଁ ଯାହା କରିବ, ଇଏ ତ ସେ ଅଛନ୍ତି ଆମର। ପଚାରିବ ଯେଉଁ ଧୀରେନ୍ଦ୍ର ଶାସ୍ତ୍ରୀ ବର୍ତ୍ତମାନ ଇଣ୍ଡିଆର ମାନେ ମିଡ଼ିଆ ବାବା ଯାହାକୁ କହିଲେ ବି ଭୁଲ ହବନି, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯେଉଁ ନାରୀଙ୍କର ମୁଣ୍ଡରେ ସିନ୍ଦୁର ନାହିଁ ସେଠି ପ୍ଲଟ୍ ଖାଲି ଅଛି। ତାହେଲେ ଏ ଷ୍ଟେଟମେଣ୍ଟଟା ଜଣେ ବାବାଙ୍କ ପାଖରୁ, ମାନେ ଯାହାଙ୍କୁ ଅଧିକ ଲୋକ ଫଲୋ କରୁଛନ୍ତି, ତାଙ୍କ ପାଖରୁ ଏ ପ୍ରକାର ଷ୍ଟେଟମେଣ୍ଟ ଆଶା କେବେ କରାଯାଇ ନଥିଲା। ୟା ଉପରେ ଆପଣଙ୍କର ମତ କ'ଣ ରଖିବେ? ଗୋଟେ କୁହାଯାଇଛି, ସମସ୍ତେ ଗାନ୍ଧୀ ଟୋପି ପିନ୍ଧିଦେଲେ ଗାନ୍ଧୀ ହେଇଯିବେ ନାହିଁ କି ଗାନ୍ଧୀବାଦରେ ବିଶ୍ୱାସ କରୁଛନ୍ତି ବୋଲି ଆପଣ ମାନିବାଟା ଅନୁଚିତ। ହିଟଲରର ଅର୍ଗାନାଇଜେସନ୍ ଯେଉଁଟା ଥିଲା, ହିଟଲର ଅର୍ଗାନାଇଜେସନ୍ ନାଁରେ ସୋସିଆଲିଷ୍ଟ ଶବ୍ଦ ମଧ୍ୟ ଥିଲା ତା ଅର୍ଗାନାଇଜେସନ୍ର ନାଁ ଭିତରେ। ତାମାନେ କ'ଣ ହିଟଲର ସମାଜବାଦୀ ବ୍ୟବସ୍ଥା ବିଷୟରେ ବିଶ୍ୱାସ କରୁ ରଖୁଥିଲା କି? ସମାଜବାଦୀ ଆଦର୍ଶରେ ସେ ବିଶ୍ୱାସ ରଖୁଥିଲା କି? ହିଟଲର ତାର ପୁରା ପରିପନ୍ଥୀ, ତାର ପୁରା ଓଲଟା ଫାସିବାଦରେ, ନାଜିବାଦରେ ସେ ବିଶ୍ୱାସ ରଖୁଥିଲା ଏବଂ ତା କାର୍ଯ୍ୟଧାରା ମଧ୍ୟ ସେଇଭଳି ଥିଲା। କିଏ ଗେରୁଆ ବସ୍ତ୍ର ପିନ୍ଧିଦେଲେ, କିଏ ମାଳି ତୁଳସୀ ମାଳି ପକେଇ ରାମଙ୍କର ନାଁ ନେଇଗଲେ, ସିଏ ଯେ ରାମଙ୍କ ଆଦର୍ଶରେ ବିଶ୍ୱାସ ରଖନ୍ତି ବା ସେ ପ୍ରକୃତରେ ବାବା ହେଇଯାଆନ୍ତି, ତାହା ଆମେ ବିଶ୍ୱାସ କରିବା ଭୁଲ ହେବ। ଆମେ ପୂର୍ବରୁ ମଧ୍ୟ ଅନେକ ଧୋକା ଖାଇଛେ। ଏଠି ସାରଥୀଙ୍କର କଥା ହଉ, ଆଶାରାମଙ୍କର କଥା ହଉ, ସେଠି ଆପଣ ଯୋଗୀ ଆଦିତ୍ୟନାଥଙ୍କର କଥା ମଧ୍ୟ ଦେଖନ୍ତୁ। ଯିଏ ବାବା, ସେମାନଙ୍କୁ ଆମେ ତ୍ୟାଗୀ ବୋଲି ଭାବୁ। ସେମାନେ କୌଣସି ପ୍ରକାରର ଏଇ ଯେଉଁ ଭୌତିକ ଜିନିଷକୁ ନେଇକି ଉପଭୋଗ କରିବା ବା ତା ପ୍ରତି ତାଙ୍କର ଲାଳସା ରହିବାଟା ହୋଇନଥାଏ, ସାଧାରଣତଃ ହୋଇନଥାଏ। ସେମାନେ ଗୋଟିଏ ଝୋଲାଟିଏ ପକାଇଥାନ୍ତି, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନଥାଏ। ସେମାନେ କୌଣସି ପ୍ରକାର ବିଭ୍ରାନ୍ତିମୂଳକ ହିଂସା, ଘୃଣା ସ୍ପ୍ରେଡ୍ କଲା ଭଳିଆ କଥା ସେମାନେ କେବେ କୁହନ୍ତି ନାହିଁ। ସେମାନେ ମାନବତା ପାଇଁ ଗୋଟେ ଉଦାହରଣ ହେଲା ଭଳି ଗୋଟେ କାର୍ଯ୍ୟ କରନ୍ତି, ତାଙ୍କ କଥା ଭିତରେ ସେଇଟା ରିଫ୍ଲେକ୍ଟ କରେ। ବାଗେଶ୍ୱରର ଯେଉଁ ବାବାଙ୍କ କଥା ନେଇ କେତେ ଚର୍ଚ୍ଚା ହେଉଛି, ସେ ଲୋକ କିଛି ଯାଦୁ କଲା ଭଳି କଥା ଗୁଡ଼ିକ ମିଡ଼ିଆରେ ବେଶୀ ପ୍ରଚାର କରାଗଲା, ଯାହାକୁ ଗୋଟେ ଝିଅ ଯିଏକି ତାର ସାଇଣ୍ଟିଫିକ୍ କ'ଣ କ'ଣ କାରଣ ଅଛି, ସିଏ ନିଜେ ମଧ୍ୟ ନିଜକୁ ସନ୍ନ୍ୟାସିନୀ ବୋଲି କହିନି କି ମୁଁ କେଉଁ ଧର୍ମରେ ଦୀକ୍ଷିତ ହେଇଛି, ମୁଁ କେଉଁ ବାବାଙ୍କ ଦ୍ୱାରା ଟ୍ରେଣ୍ଡ ହେଇଛି ବୋଲି ସେ କହିନି। ସେ କହିଛି ଯେ ମୁଁ ମଧ୍ୟ ଏ ସମାନ ଚମତ୍କାର କରିଦେଇ ପାରିବି, କିନ୍ତୁ ଏଟା ଚମତ୍କାର ନୁହେଁ। ସବୁ ଚମତ୍କାର ପଛରେ କିଛି କାରଣ ଥାଏ, ନାଇଁ ତ ଲୋକଙ୍କୁ ଧୋକା ଦିଆଯାଉଥାଏ, ଆଖିର ଧୋକା ବୋଲି ଯେଉଁଟା କୁହାଯାଏ। ଆପଣ ମ୍ୟାଜିକ୍ ଦେଖନ୍ତି, ମ୍ୟାଜିକ୍କୁ କେତେ ଦିନ ଆପଣ ଦେଖେଇବେ? ତେଣୁ ବାଗେଶ୍ୱର ଧାମର ଯେଉଁ ମ୍ୟାଜିକ୍ ଥିଲା, ସେ ମ୍ୟାଜିକ୍ ଆଉ ବେଶୀ ଦିନ ଚାଲିଲା ନାହିଁ। ତେଣୁ କ'ଣ ଗୋଟେ କଣ୍ଟ୍ରୋଭର୍ସିଆଲ କଥା କହିକି ଆମେ ମିଡ଼ିଆରେ ରହିବୁ ଏବଂ ସେ କଣ୍ଟ୍ରୋଭର୍ସିଆଲ କଥା ଯେ ତାଙ୍କର ପାଟିରୁ ସ୍ଲିପ୍ କରିଯାଇଛି, ସେଇଟା ନୁହେଁ। ଆପଣ ଯେତେବେଳେ ଯେଉଁ ଆଇଡ଼ିଓଲୋଜିରେ ବିଲିଭ୍ କରନ୍ତି, ଆପଣଙ୍କ ପାଟିରୁ କେବେ ନା କେବେ ସେ କଥାଟି ସ୍ଲିପ୍ କରିବ ହିଁ କରିବ। ତେଣୁ ସିଏ ମହିଳାମାନଙ୍କୁ ନେଇକି ତାଙ୍କର ଯେଉଁ ବିଚାର ଅଛି, ସେଇଟା ସେ କଥାରେ ରିଫ୍ଲେକ୍ଟ କରିଛି। କିନ୍ତୁ ପ୍ରଶ୍ନ ସେଇଟା ନାହିଁ ଯେ ବାଗେଶ୍ୱର ବାବା କ'ଣ କହିଲେ। ବାଗେଶ୍ୱର ବାବା ଯାହା କହିଲେ, ତାକୁ ନେଇକି ଆମ ବ୍ୟବସ୍ଥାର କ'ଣ ରିଆକ୍ସନ୍ ରହିଛି। ଯେଉଁମାନେ ଛୋଟ ଛୋଟ କଥାରେ ମାନେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ସେ ସମୟରେ କୌଣସି ପ୍ରକାରର ଯେତେବେଳେ ଏଇଭଳି ଘଟଣା ଘଟୁଥିଲା, ତାକୁ ନେଇକି ସେମାନେ ରାସ୍ତାକୁ ଓହ୍ଲାଉଥିଲେ, ଦେଖ ମହିଳା ବିରୋଧୀ। ଠିକ୍, ଯେତେବେଳେ ବି ଯେ କେହି ବି, ଯେତେ ବଡ଼ ଲୋକ ହଉ, ଯଦି ମହିଳାମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଏଭଳି ଟିପ୍ପଣୀ କରୁଛି, ତାହା ଅତ୍ୟନ୍ତ ଲଜ୍ଜାଜନକ। ତାକୁ ନେଇକି ଆପଣ ମୁହଁ ଖୋଲିବା ଦରକାର। କିନ୍ତୁ ଆଜି ଆପଣ ଏ ଜିନିଷକୁ ପ୍ରମୋଟ୍ କରୁଛନ୍ତି, ବିଜେପି ସରକାର ଏ ଜିନିଷକୁ ପ୍ରମୋଟ୍ କରୁଛି, କିନ୍ତୁ ଆର ଭିକ୍ଟିମ୍ କଂଗ୍ରେସ ମଧ୍ୟ ବନୁଛି। ମୁଁ ଏଇଥିପାଇଁ ମେନସନ୍ କରିବାକୁ ଚାହିଁବି, କମଳନାଥ ଯିଏ ଅଛନ୍ତି ମଧ୍ୟପ୍ରଦେଶରେ ତାଙ୍କର ଲିଡର, ପୂର୍ବତନ ଚିଫ୍ ମିନିଷ୍ଟର, ସିଏ ମଧ୍ୟ ତାଙ୍କର ଫ୍ୟାମିଲି ସହିତ ବାଗେଶ୍ୱର ବାବାଙ୍କୁ ସ୍ୱାଗତ କରିକି ନେଇକି ଯାଉଛନ୍ତି। ତ ଆମ ଅଜାଣତରେ ମଧ୍ୟ ଆମେ ଏଇଭଳି ଭଣ୍ଡ ବାବାମାନଙ୍କର ବଶବର୍ତ୍ତୀ ହେଇଯାଉ, ଆମେ ଭିକ୍ଟିମ୍ ବନିଯାଉ, ଆମେ ନିଜେ ଜାଣିପାରୁନାହିଁ। ତେଣୁ ଯାହାର ଯେପର୍ଯ୍ୟନ୍ତ ସେମାନେ ଏକ୍ସପୋଜ୍ ନ ହେଇଛନ୍ତି, ଆଜି ବି ଆପଣ ଦେଖନ୍ତୁ ବା ସାରଥୀ କଥା ଆପଣ ଦେଖନ୍ତୁ, ସାରଥୀ ଜେଲ୍ ଯିବା ପରେ ମଧ୍ୟ ଲୋକ ତାଙ୍କର ଫଟୋ ରଖିକି ପୂଜା କରୁଛନ୍ତି, ରାଲି କରୁଛନ୍ତି। ଆମ ଠାକୁରଙ୍କୁ ଭଲ ପାଇବା, ଠାକୁରଙ୍କୁ ବିଶ୍ୱାସ କରିବା, ଯୋଉଟା ମାର୍କ୍ସ ମଧ୍ୟ କହିଛନ୍ତି, ବହୁ ଜଣ ତାକୁ ମାନେ କୋଟ୍ କରନ୍ତି ଭୁଲରେ ଗୋଟିଏ ସେଣ୍ଟେନ୍ସକୁ ନେଇକି ଯେ ମାର୍କ୍ସ କହିଥିଲେ ଧର୍ମ ହେଉଛି ଗୋଟେ ଅଫିମ। ତା ପୂର୍ବରୁ ମାର୍କ୍ସ କ'ଣ କହିଥିଲେ ସେଇଟା ଶୁଣନ୍ତୁ, ଯେ ଗୋଟେ ହାର୍ଟଲେସ୍ ସୋସାଇଟିର ହାର୍ଟ ହେଉଛି ଧର୍ମ। ଆପଣଙ୍କ ପାଖରେ ଯେତେବେଳେ କିଛି ମାନେ କ'ଣ ଦୁଃଖ ଅଛି, ଦାରିଦ୍ରତା ଅଛି, ଅସହାୟତା ଅଛି, ଆପଣ କାହା ପାଖକୁ ଯିବେ? ଆପଣ ମନ୍ଦିରକୁ ପଳାଉଛନ୍ତି, ଆପଣ ମସଜିଦକୁ ଯାଉଛନ୍ତି। କିନ୍ତୁ ତାକୁ ନେଇକି ଯେଉଁମାନେ ବେପାର କରୁଛନ୍ତି, ଏ ଯେଉଁ ବାବାମାନେ ଦୋକାନ ଖୋଲିଛନ୍ତି, ଧର୍ମ ନାଁରେ ଏମାନଙ୍କର ବେପାର ଦୋକାନ ଚାଲିବା ପାଇଁ ଏମାନେ ଏସବୁ କଥା ଗୁଡ଼ିକ ଚଲାଉଛନ୍ତି। ଆଉ ଯେ ହିନ୍ଦୁ ରାଷ୍ଟ୍ର, ମୁସଲିମ ରାଷ୍ଟ୍ର ଏଇଭଳି କଥା କହୁଛନ୍ତି, ସେମାନେ ବଡ଼ ବଡ଼ ବିଜନେସମ୍ୟାନ୍। ସେମାନଙ୍କ ଫ୍ରାଞ୍ଚାଇଜରେ ଛୋଟ ଛୋଟ ଦୋକାନ ଗୁଡ଼ିକ ସବୁ ଚାଲିଛି। ତେଣୁ ବିଜେପି ଯେଉଁ ବଡ଼ ଘୃଣାର, ହିଂସାର ଦୋକାନ ଖୋଲିଛି ଧର୍ମ ନାଁରେ, ସେ ତାର ଫ୍ରାଞ୍ଚାଇଜ ଏଇଭଳି ବାବାମାନେ କିଛି ନା କିଛି ନେଇଛନ୍ତି। ଯେଉଁମାନେ 24 ଇଲେକ୍ସନରେ କେବଳ ଆପଣଙ୍କ ମୁଣ୍ଡରେ ଶିକ୍ଷା କାହିଁକି ପାଉନି ପିଲା ଆପଣ ପ୍ରଶ୍ନ କରିବେ ନାହିଁ, କାହିଁକି ହସ୍ପିଟାଲରେ ଡକ୍ଟର ନାହାନ୍ତି ଆପଣ କହିବେ ନାହିଁ, କାହିଁକି ଦେଶରେ ଏଇଭଳି ଉନ୍ମାଦନା ତିଆରି ହେଉଛି, ଧାର୍ମିକ ଉନ୍ମାଦନା ଆପଣ ପଚାରିବେ ନାହିଁ। ଆପଣଙ୍କ ମୁଣ୍ଡରେ ଗୋଟେ କଥା ରହିବ, ଯେଉଁ କଥାଟା ସେ ଆରପିଏଫ୍ ଯେଉଁ ଅଧିକାରୀ ଜଣକ କହିକି ଗୁଳି ମାରିଛନ୍ତି ଯେ ଯଦି ଭାରତରେ ରହିବାର ଅଛି, ଯୋଗୀ ମୋଦି ତତେ କହିବାର ଅଛି। ତେଣୁ ଏଇ ଯେଉଁ ମାନସିକତା, ଏଇ ଯେଉଁ ଘୃଣା, ଏଇ ଯେଉଁ ବିଷଟା ଆପଣଙ୍କ ମୁଣ୍ଡରେ ପଶିଥିବ, ଆପଣଙ୍କ ପିଲା ମୁଣ୍ଡରେ ପଶିଥିବ। ଯେଉଁମାନେ ବିଜେପିର ଏମ୍ପି, ଏମ୍ଏଲ୍ଏ ଅଛନ୍ତି, କାହାରି ବି ପିଲା ତା ହାତରେ ବନ୍ଧୁକ କି ଖଣ୍ଡା ଧରିକି ରାସ୍ତାକୁ ଓହ୍ଲଉନି। ଆପଣଙ୍କ ଘରର ପିଲା, ଆପଣଙ୍କ ଘରର ପୁଅ ଝିଅ ଯେଉଁମାନେ ଶିକ୍ଷା ପାଉନାହାନ୍ତି, ଏଜୁକେସନ୍ ପାଇନାହାନ୍ତି, ରୋଜଗାର ପାଇନାହାନ୍ତି, ସେଇମାନେ ହିଁ ଏଇଭଳି ଧର୍ମକୁ ବଞ୍ଚିବା ପାଇଁ ଖଣ୍ଡା ଧରିକି ଓହ୍ଲାନ୍ତୁ ବୋଲି ସେମାନେ ଚାହୁଁଛନ୍ତି ଏବଂ ତାଙ୍କ ପିଲା ବିଦେଶରେ ପଢ଼ନ୍ତୁ ବୋଲି ଚାହୁଁଛନ୍ତି। ଏଇ ବାବାମାନଙ୍କୁ ଏମାନେ ପ୍ରମୋଟ୍ କରୁଛନ୍ତି। ଏବଂ ମୋର ଅନୁରୋଧ ରହିବ ଯେ ଯେଉଁମାନେ ନିଜକୁ ସେକୁଲାର କହୁଛନ୍ତି, ଯେଉଁମାନେ ନିଜକୁ ଲିବରାଲ କହୁଛନ୍ତି, ଯେଉଁମାନେ ନିଜକୁ ଡେମୋକ୍ରାଟିକ୍ ବୋଲି କହୁଛନ୍ତି, ସେମାନେ ଏଭଳି ଭଣ୍ଡ ବାବାଙ୍କ ଠାରୁ ମୁକ୍ତ। ଆପଣଙ୍କୁ କେତେ ଠାକୁର ଆଉ ଦରକାର? 33 କୋଟି ଦେବୀ ଦେବତା ଆମର ଅଲରେଡି ଅଛନ୍ତି। ତା ବାଦ ଆମର ଗଛ, ସୂର୍ଯ୍ୟ, ଆଉ କାହାକୁ କାହାକୁ ପୂଜା କରୁଛେ। ଏ ବାବା ମାନେ ପୁଣି କୋଉ ଅବତାର ହେଇକି ଜନ୍ମ ହେଲେ? 10ଟା ଅବତାର କଥା ତ ଆମେ ଶୁଣିଛୁ, ଇଏ ପୁଣି କୋଉ ଅବତାରରେ ବାହାରୁଛନ୍ତି? ତେଣୁ ଏ ବାବା ମାନେ ଯୋଉ ବାହାରୁଛନ୍ତି, ଏଇ ଯୋଉ ପ୍ରଚାର ପ୍ରସାର, ଏଇ ଯୋଉ ସେମାନଙ୍କ ପାଖକୁ କ୍ୱେଶ୍ଚିନ୍ ଯିବା, ଲୋକ ଯିବା, ଲୋକ ପାଗଳ ହେଇଯାଉଛନ୍ତି, ଏସବୁ ଆପଣ ଦେଖିବେ। ଗୋଟେ ଆଶ୍ରମ ୱେବ୍ ସିରିଜ୍ ଅଛି ବବି ଦେଓଲଙ୍କର। ସେ ଆଶ୍ରମ ୱେବ୍ ସିରିଜରେ ପୁରା ଦେଖାଯାଇଛି ଯେ କେମିତି ବାବା ମାନେ ତିଆରି ହୁଅନ୍ତି, ବାବାମାନଙ୍କୁ କେମିତି ରାଜନେତା ମାନେ ତିଆରି କରନ୍ତି ନିଜ ରାଜନୈତିକ ଫାଇଦା ହାସଲ ପାଇଁ। ତେଣୁ ମୋଦିଙ୍କ ଦ୍ୱାରା ତିଆରି ଏ ବାବା ବାଗେଶ୍ୱର କେବଳ 24 ଇଲେକ୍ସନର ବୈତରଣୀ ପାର ହେବା ପାଇଁ ଏବଂ ଧାର୍ମିକ ଉନ୍ମାଦନା ଦେଶ ତିଆରି କରିବା ପାଇଁ ଏ ବାଗେଶ୍ୱର ବାବା ତିଆରି ହେଇଛନ୍ତି। ଏବଂ କଂଗ୍ରେସର ଲୋକ ଏଥିରେ ଭିକ୍ଟିମ୍ ନ ବନନ୍ତୁ, ଗୋଟେ ଅସ୍ତ୍ର ନ ବନନ୍ତୁ ଆକୁ ଆହୁରି ପ୍ରମୋଟ କରିବାର। ସେମାନେ ଜାଗନ୍ତୁ, କାରଣ ଆପଣ ଯଦି ଲିଡର ହେଇକି ଏଇଭଳି କଥା କରିବେ, ସାଧାରଣ ଲୋକ ମଧ୍ୟ ଫସିବେ।